ଦେଖନ୍ତୁ, ଏଇଟା ହେଲା ମସୁର ଡାଲି, ଏଇଟା ହେଲା ବୁଟ ଡାଲି, ଚଣା ଡାଲି। ଯେଉଁମାନଙ୍କର ଫାଇନାନ୍ସ କରଜରେ ବହୁତ କରଜ ଲାଗିଛି, ସେମାନଙ୍କ ପାଇଁ ପର୍ଟିକୁଲାରଲି କହୁଛି। ଯେଉଁମାନଙ୍କର କରଜ ଲାଗିଛି, ମାନଙ୍କର ବହୁତ କରଜ ଅଛି, ହେଇଛି, ବହୁତ ପ୍ରୋବ୍ଲେମରେ ଅଛନ୍ତି, କରଜକୁ ନେଇ ଚିନ୍ତା ଅଛନ୍ତି, ମସୁର ଡାଲି ମୁଁ ଦେଖେଇଲି। ମସୁର ଡାଲି 9 ମୁଠା, ଏମିତି ମୁଠାରେ ମୁଠା 9 ମୁଠା। ଶିବଙ୍କ ଉପରେ ଲୋଟେ ପାଣି ଘରୁ ନେବେ ଆଉ 9 ମୁଠା ମସୁର ଡାଲି ଘରୁ ନେଇକି ଯିବେ, ଶିବଙ୍କ ଉପରେ ଚଢ଼େଇବେ। ହଁ, ବ୍ରାହ୍ମଣକୁ ଦବନି ଚଢ଼ିବା ପାଇଁ। ଆପଣ ଗୋଟେ ୟୁଜ୍ ଆଣ୍ଡ ଥ୍ରୋର ଡବାରେ ନେଇକି ଯିବେ, କଟୋରୀରେ ଘରୁ ନେଇକି ଯିବେ। 9 ମୁଠା ମସୁର ଡାଲି ଆଉ 3 ମୁଠା ହରଡ଼ ଡାଲି ହେଲା। 3 ମୁଠା ହରଡ଼ ଡାଲି, 3 ମୁଠା ହରଡ଼ ଡାଲି ଆଉ 9 ମୁଠା ମସୁର ଡାଲି ଆପଣ ଶିବଙ୍କ ଉପରେ କଣ୍ଟିନ୍ୟୁ 45 ଡେଜ୍ ଚଢ଼ାନ୍ତୁ। ନିଶ୍ଚିନ୍ତ 45 ଡେଜ୍ ପରେ ଆପଣ ମୋତେ କମେଣ୍ଟ କରି ଜଣାଇବେ, ଆପଣଙ୍କର ଫାଇନାନ୍ସରେ କିଛି ତ ହେଲ୍ପ ଆପଣଙ୍କୁ ଭଗବାନ କୌଣସି ନା ହିସାବରେ ଆପଣଙ୍କୁ ସଂକେତ ଦେଇଥିବେ। ଆଉ ଏଇ ଉପାୟଟା ଆପଣ ଆରମ୍ଭ କରିବେ ଶ୍ରାବଣ ମାସରୁ। ଶ୍ରାବଣ ମାସ ସରିଯିବ, ତେଣୁ ଆପଣ କାଲି ଯେହେତୁ ସୋମବାର, କାଲିଠାରୁ ଉପାୟ ଆରମ୍ଭ କରନ୍ତୁ। କାଲି ଘରୁ ମସୁର ଡାଲି 9 ମୁଠା, ହରଡ଼ ଡାଲି 3 ମୁଠା ନେଇକି 45 ଡେଜ୍ କଣ୍ଟିନ୍ୟୁ ଚଢ଼ାନ୍ତୁ। ଦେଖିବେ, ଆପଣଙ୍କର ଯେଉଁ ମତଲବ ଫାଇନାନ୍ସକୁ ନେଇକି, ଲୋନ୍କୁ ନେଇକି, ଯେଉଁମାନେ ଆପଣଙ୍କ ପଇସା ନେଇଛନ୍ତି, ପଇସା ଫେରଉନାହାନ୍ତି, ସେମାନଙ୍କ ନାଁ କହିକି ବି ଆପଣ ଏଇଟା କରିପାରନ୍ତୁ। ବହୁତ ବଡ଼ ଭଲ ଉପାୟ। 45 ଡେଜ୍ ଶ୍ରାବଣ ମାସରୁ ଆରମ୍ଭ କରନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ। ବହୁତ ଏ ଉପାୟଟା ବହୁତ ଲୋକଙ୍କ ସହିତ ମୁଁ କରିଛି ଆଉ ଲୋକମାନେ ଏଥିରେ ଲାଭ କରିଛନ୍ତି। ନିଶ୍ଚିନ୍ତ କରନ୍ତୁ। ଭିଡ଼ିଓକୁ ସମସ୍ତେ ସେୟାର କରନ୍ତୁ, ଲାଇକ୍ ସେୟାର କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ, ଫଲୋ କରିବା ଭୁଲିବେନି। ଜୟ ଜଗନ୍ନାଥ।